ଏବେ ତ ପଢ଼ାପଢ଼ି ସେମିତି କରିପାରେ ନାହିଁ। ଆଗରୁ ଯେତେବେଳେ ପରୀକ୍ଷା ମାନେ ଅପରେସନ୍ ପରେ ଲାଇଟ୍ ପଡ଼ିଲା ପରେ ସେ ପଢ଼ାପଢ଼ି କରୁଥିଲା। ରାତିରେ ଯେତେବେଳେ ପେନ୍ ହେବ ତା'ର ପରୀକ୍ଷାକୁ ମାସେ ବାକି ରହିଲା ତା'ର ପେନ୍ ଆରମ୍ଭ ହେଲା। ସେ ସନ୍ଧ୍ୟା ଟାଇମ୍ରେ ଉଠି ପଢ଼ି ପାରୁନଥାଏ ଆଉ ସେ ମୁଁ ପାତା ପାଖରେ ଶୋଉଥାଏ। ସେତେବେଳେ ରାତିରେ ମୋର ନିଦ ଭାଙ୍ଗେ ଶୋଇଥାଏ ସେ ପାଖରେ ରାତିରେ ଯେତେବେଳେ ନିଦ ଭାଙ୍ଗେ ଦେଖିଲା ବେଳକୁ ଗୋଟେ ସେ ଉଠିକି ପାଠ ପଢ଼ୁଥାଏ। ମୋର ଚାହିଁବାର ଅର୍ଥ ମୋର ପିଲାର ଏବେ ତା'ର ଟ୍ରିଟମେଣ୍ଟ ଦରକାର। ସରକାରୀ ସାହାଯ୍ୟ ବିନା ତ ମୁଁ କିଛି କରିପାରିବିନି। ହେଲେ ତା'ର ଏବେ ଟ୍ରିଟମେଣ୍ଟ ଦରକାର।